ସେଇଟା କହିଲେ ଯାହା ବି ହେଲେ ତୋ ପାଇଁ ସ୍ପେଶାଲ ଝିଅ ପାଇଁ ଆରେ ଚାକିରି ଯିବା କଥା କାହିଁକି ଯାଇବୁନି ନା ତୁ କାହିଁକି କହିଦେବୁ ନା ସାଇଜ ପଦର ବସିଲେ ମୁଁ ଯିବି ତୋ କଥାରେ ପଦର ବସିଲେ ପାପ କଲେ ମନ୍ଦିର ଯାଉନାହାନ୍ତି ଦୋଷ କଲେ ମନ୍ଦିର କଥା କହୁଛେ କଣ ଦୋଷ କଲ ସଂଘର ପଇସା ସଂଘ ନହେଲେ ଭରିଦେବି ବେଲ କହିଛି ମୁଁ ଲକ୍ଷେ 4000 ତମ ହାତ ଗଣିଦେବି ବେଲ କହିଛି ସଂଘ ମୁଁ ବାନ୍ଧି ବାନ୍ଧି ଯିବି ଦେଖ ସେ ଉଠେଇଛି ପାଖାପାଖି ସିଏ ନେଇଛି ଦିଟା ସାଙ୍ଗ ତିନିଟା ସାଙ୍ଗ ନେଇଛ ତମେ